ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବି ହୋଇଛି। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ କଥା କହିବା ସହ ଦେଶ ଆଗଉଛି ବୋଲି କହୁଥିବା ବେଳେ ରାଜ୍ୟ ସରକାର ଗାଁର ବିକାଶର ନାରା ଦେଉଛନ୍ତି। ହେଲେ ପ୍ରକୃତରେ ଆମ ଦେଶ କେତେ ଆଗେଇଛି ଏବଂ ଗାଁର କେତେ ବିକାଶ ହୋଇଛି, ତାହା କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆ ପଞ୍ଚାୟତର 7 ନମ୍ବର ୱାର୍ଡର ପାହାଡ଼ି ମୂଲକର ଅପହଞ୍ଚ ଆଦିବାସୀ ଚାଷୀ ଗାଁ ସିନ୍ଦୁରଗୁଡ଼ାକୁ ଗଲେ ସବୁ ଜଳଜଳ ହୋଇ ଦେଖାଯାଉଛି। ସିନ୍ଦୁରଗୁଡ଼ା ଏଭଳି ଏକ ଗାଁ, ଯେଉଁ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ପିଇବା ପାଇଁ ଲୋକମାନେ ନଦୀରେ ଥିବା ପାଣି ଚୁଆ ଉପରେ ନିର୍ଭର କରନ୍ତି। ରୋଗୀ ଓ ଗର୍ଭବତୀ ମାଆମାନଙ୍କ ପାଇଁ ଖଟିଆ ଡୋଳା ଭରସା। ରାସନ ସାମଗ୍ରୀ ଆଣିବା ପାଇଁ 5 କିଲୋମିଟର ଚାଲି ଚାଲି ଯାଇ ତାହାକୁ ପୁଣି ମୁଣ୍ଡରେ ବୋହି ଆଣିବାକୁ ପଡ଼ୁଛି। ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ଗାଁ ପାଖରେ ଯେଉଁ ନଦୀ ଯାଇଛି, ସେ ନଦୀରେ କୌଣସି ବ୍ରିଜଟିଏ ନାହିଁ। ତେଣୁ ବର୍ଷା ଋତୁରେ ଗ୍ରାମବାସୀ ଜଳବନ୍ଦୀ ହୋଇ ଦୀର୍ଘ ଦିନ ଧରି ଭୋକ ଉପାସରେ ରୁହନ୍ତି। ଗାଁରେ କୌଣସି ବିଦ୍ୟାଳୟଟିଏ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। କହିବାକୁ ଗଲେ ନାହିଁ ନାହିଁର ଗାଁ ହେଉଛି ସିନ୍ଦୁରଗୁଡ଼ା। ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଗାଁ ହେଉଛି ସିନ୍ଦୁରଗୁଡ଼ା, ଯେଉଁଠି ଅଛନ୍ତି ମାତ୍ର 22ଟି ଆଦିବାସୀ ଚାଷୀ ପରିବାର ଏବଂ ସେଥିରେ ଅଛନ୍ତି 142 ଜଣ ସଦସ୍ୟ। ସମସ୍ତେ ହେଲେ ଚାଷୀ। ସମସ୍ତେ ଜଣେ ଜଣେ ସଫଳ ଚାଷୀ। ଚାଷ ହେଉଛି ସେମାନଙ୍କର ମୁଖ୍ୟ କାର୍ଯ୍ୟ। ସମସ୍ୟା ଭିତରେ ଥିବା ଏ ଗାଁର ଉପରେ ଆଜି ପର୍ଯ୍ୟନ୍ତ କାହାର ନଜର ମଧ୍ୟ ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଓଡ଼ିଶା।